ଏମିତି କାମ ନଜୁଗିଲ ଓ ଏମିତି ଦାନ୍ତ କଲୁ କି ଭାଙ୍ଗି ଦେବି ତୋ ଦାନ୍ତ ଆଖି ଦେଖୁଛୁ ଖାଇଦେବି ଝୁଣିକିନା ଜାଣେ ଜାଣିବୁ ଭଣି ମତେ ଆଖି ଇନ୍ଦି ଇନ୍ଦି କରୁଛ ଇଏ ଆଖି ମାରୁଛ ତୋ ଘର ଅଣ୍ଡ୍ରାମୁଣ୍ଡ ସକାଇ ନାହାନ୍ତି ଲ ମାରିଦେବି ନାଣ୍ଡି ଆଡ଼େ ଯା ଫୁଡ଼ିଯିବ ଆଖିଟା ଆଖି ମାରୁଛ ଏଡ଼େ ମତେ ତ ଗୁଡ଼ତଳେ ପୋଡ଼ୁଛି ମତେ ଆଉ କଲ୍ ବଲ କର।